ଏଠି କଣ ହବ କି ରେ? ଆମର ଏଠି ବ୍ୟାଡମିଣ୍ଟନ ଖେଳ ପାଇଁ ଟଣା ହଉଛି ନା ସରି ପଡିଆ ସଫା ହଉଛି ସବୁ ପିଲା ଆମ ନଡ଼ିଆଭଙ୍ଗା ଛୁଆ ଖେଳିବେ। ଏଇଟା ସନା ଏଇଟା ଏଇ ଲୋକଟା ଆସିଲେ ଏଇଟା ବଡି ଧରିଛି ସେ ଝିଟିପିଟି ଦେଖିଲେ ନେଇବ। ଆମର ଏଠି ଖେଳ ହବ ସବୁ ପିଲାମାନେ ଲାଗି ଯାଇଛନ୍ତି କାମରେ। ସେଇ ଘାସ ଜାଞ୍ଚୁଛି ଆମର ଗୋଟେ କାମରେ ସବୁ ଲାଗି ଯାଇଛି। ଏଠି ବ୍ୟାଡମିଣ୍ଟନ ଖେଳ ହବ। ଶୀତ ଦିନର ମଜା କିଛି କାମ କରୁନି ଏଇ ଛୁଆଟା। ଏଇଟା ଏବେ ଫେରି ସୁରାଟରେ ଥିଲା। ଏଇଟା ସିନା ବଡି ରଖିଛି ହେଲେ ପିମ୍ପୁଡ଼ିକି ଦେଖିଲେ ଡରୁଛି। ଦେଖୁଛନ୍ତି ସାଇକେଲ ଠିଆ ହେଇକି। ଏ କୋଉ ଦିନ ଖେଳ ଆରମ୍ଭ ହବ? ସଫା ହଉଛି ତାପରେ ହବ। ହଁ ସେପଟୁ ହେଇପଡେ ରାହୁଲ ସକାଳୁ ଖାଇନ କି ରେ ପୁଅ? ନା ସେ କାମଟା କରୁଛନ୍ତି ବାହାରେ କାମ ତମେ ତ ଭଲ ସଫା କରୁଛ, ଯାଇକି ମ୍ୟୁନିସିପାଲିଟିରେ ସଫା କଲେ ଭଲ ହୁଅନ୍ତା। କେତେ ଟଙ୍କା ନେବ ମାସକୁ ଦରମା? ଭିଡିଓ କରିବ କି? ସେଠି କଣ ଅଛି? ପୁରା କାଳିଆ ମୁହଁ ଦେଖଉ ନାହିଁ।